हेलो फ्रेंड्स, जय जगन्नाथ। आसतु प्रस्तुत करबा बिरयानी। କିଛି ଚାଖେଣା ରଖିଦେଇ ଏକାଠି ବସ ଟିକେ ଭଲ୍ୟୁମ ବଢେଇ ଆଜି ଘୋଘା ହବ ସାରା ରାତିଟା ଖାଲି ଆମ ରୋଳା ଚାଲିବ ସବୁ ଟେନସନ ରୁ ନବା ଆମେ ଛୁଟି। Oh no, why? ଚାଲୁଥିବ ଆମ ପାର୍ଟି Why? ଲୋଡ଼ା ନାହିଁ ଅନୁମତି Oh my god! ଚାଲୁଥିବ ଆମ ପାର୍ଟି Oh, oh, ଲୋଡ଼ା ନାହିଁ ଅନୁମତି। ଆମ ଲାଇଫ କୁ ଆମେରେ ଫେଣ୍ଟି ଦବା ଭାରି ମଜାରେ ଆଜି କଥା ନାହିଁ ଭାଇ କାଲି କି ଆଜି ଯିଏ ଶୁଏ ଟଙ୍କାରେ କାଲି ହେଇଯିବ ଫାଙ୍କାରେ ଜୀବନର ନାହିଁ ଗ୍ୟାରେଣ୍ଟି ଏଇ ଜୀବନ ରଙ୍ଗ ବଦଳିବ ଏମିତି କେବେ କ୍ଷମା ଘୋଟ ଲଢେଇକୁ କେବେ ବିରତି ଲକ୍ଷେ ସପନ ବୁଣି ଦେଇ ସବୁ ମନରେ ସାଙ୍ଗ କାଟି ଦେ ଜୀବନକୁ ବିମ୍ ଦାସରେ ଏବେ ନାଚି ଦେ ଟିକେ ରଙ୍ଗବତୀ।